ଆଜି ଆମେ ଆମ ହଷ୍ଟେଲରେ ଝାଲମୁଢ଼ି ବନେଇକି ସମସ୍ତେ ଖାଇଲୁ। ତ hi everyone, welcome back to my mini vlog. ଆଜି ସଣ୍ଡେ ଥିଲା, ତ ସେଇଥିପାଇଁ ମୁଁ ଏଇଠି ଡ୍ରେସ୍ ଧୋଇ ଦେଇଥିଲି ସବୁ। ଆଉ ଏଇଠି ଖରା ଯେହେତୁ ହେଉଥିଲା, ମୁଁ ସବୁ ଶୁଖେଇ ଦେଇଥିଲି ଆଉ ମୁଁ ମୋ ମୁଣ୍ଡ ବି ଧୋଇ ଦେଇଥିଲି। ଆଉ ଏଇଠି ଖରାରେ ମୁଣ୍ଡ ଶୁଖେଇ ସାରିବା ପରେ ମୁଁ ଆସିଥିଲି ରୁମ୍କୁ। ଆଉ ରୁମ୍କୁ ଆସିଲା ବେଳକୁ ଦିଦି ତାର ଏଇଠି ସବୁ କବର୍ଡ଼ରେ ଜିନିଷ ସାଇଜ୍ କରି ରଖିଦେଇଥିଲା। ଆଉ ଏଇଠି ମୁଁ କହିଲି, ଆଜି ଟିକେ ଭିଡ଼ିଓ ବନେଇବା। ତ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଭଉଣୀ ନୂଆ ଡ୍ରେସ୍ ପିନ୍ଧିକି ଛାତ ଉପରକୁ, କାହିଁକି ନା ଆମକୁ କିଛି ରିଲ୍ସ ବନେଇବାର ଥିଲା। ଆଉ ଏଇଠି ଏମାନଙ୍କୁ ଦେଖନ୍ତୁ, ଏମାନେ ସବୁ ତ ମଜାମସ୍ତି କରିବାରେ ବ୍ୟସ୍ତ। ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ। ଦିଦି କହିଲା, ମୁଁ ତୁମ ସମସ୍ତଙ୍କ ପାଇଁ ଝାଲମୁଢ଼ି ବନେଇଦେବି। ତ ସିଏ ଏଇଠି ବସିକି ଝାଲମୁଢ଼ି ବନଉଛି। ଆଉ ଆଙ୍କୁ ଦେଖନ୍ତୁ, କାହା କଥା ମନେ ପକେଇ ଏତେ ଭାବୁଛି କେଜାଣି। ଆଉ ଇଏ ତାର ଏଠି ବସିଛି, ମୁଁ ବି ଏଇଠି ବସିଥିଲି। ଦିଦି ତାର ଝାଲମୁଢ଼ି ବନେଇ ସାରିବା ପରେ ଆମେ ସମସ୍ତେ ମିଶିକି ଏଇଠି ଖାଇଥିଲୁ। ଆଉ ଖାଇସାରିବା ପରେ ଏଇଠି କିଛି ସାମାନ ନେଇ ଆସିଥିଲା ଦିଦି, ମୁଁ ତାକୁ ରଖିଦେଇଥିଲି। ବାସ୍, ଭିଡ଼ିଓ କିଛି ଏମିତି ଥିଲା।